ନମସ୍କାର ବନ୍ଧୁଗଣ, ସୂଚନା ମୁତାବକ ଅଚଳ ହୋଇଯିବ 2000 ଟଙ୍କିଆ ନୋଟ। ହଁ ଆଜ୍ଞା, ଏହା ସତ୍ୟ ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କ କରିଛି ବଡ଼ ଘୋଷଣା। 30 ଡିସେମ୍ବର ଯାଏଁ ଚାଲିବ 2000 ଟଙ୍କିଆ ନୋଟ। ଏହା ସୂଚନା ଲୋକମାନଙ୍କ ଭିତରେ କୋଳାହଳ ସୃଷ୍ଟି କରିପାରେ, କାରଣ ଅଚାନକ ଏପରି ନିଷ୍ପତ୍ତି ନେବା ପଛରେ କଣ ରହିଛି କାରଣ? ଯଦି ଆପଣମାନେ ଘରର ଖଟ ତଳେ ଲୁଚାଇକି ରଖିଛନ୍ତି କି 2000 ଟଙ୍କିଆ ନୋଟ, ତେବେ ତୁରନ୍ତ ତାହାକୁ ବାହାର କରି ବ୍ୟାଙ୍କରେ ରଖିଦିଅନ୍ତୁ। ମାତ୍ର 30 ଡିସେମ୍ବର ପର୍ଯ୍ୟନ୍ତ ରହିଛି ମୌକା। ତାପରେ ଯେତେ ଚେଷ୍ଟା କଲେ ବି ବଦଳିବ ନାହିଁ 2000 ଟଙ୍କିଆ ନୋଟ। ଆଗକୁ ଚାଲିବ ନାହିଁ 2000 ଟଙ୍କିଆ ନୋଟ, ଯାହାକୁ ନେଇ ଆପଣମାନେ ହୋଇପାରନ୍ତି ଚଟପଟ। ସୂଚନା ଅନୁସାରେ ଟଙ୍କା ମେସିନରେ ଛପା ହେବନି ଆଉ 2000 ଟଙ୍କିଆ ନୋଟ। ଉପରୁ ଆଦେଶ ଜାରି କରାଯାଇଛି। ଏହି ବଡ଼ ନୋଟ 30 ଡିସେମ୍ବର ସୁଦ୍ଧା ପୁରା ଅଚଳ ହୋଇଯିବ। ଏହିପରି ନିଷ୍ପତ୍ତି ନେଇଛି ଭାରତୀୟ ମୁଖ୍ୟ ରିଜର୍ଭ ବ୍ୟାଙ୍କ। 2016 ପରେ ପୁନର୍ବାର ଦେଇଛି ବଡ଼ ଧରଣର ଝଟକା। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କରୁ ସୂଚନା ଦେଇଛି ଯେ ବ୍ୟାଙ୍କରେ 2000 ଟଙ୍କା ନୋଟ ଦେବାକୁ ମନା କରିଛି, କେବଳ ଲୋକଙ୍କଠାରୁ ଗ୍ରହଣ କରିପାରିବେ। 30 ଡିସେମ୍ବର ପରେ ବ୍ୟାଙ୍କ 2000 ଟଙ୍କିଆ ନୋଟକୁ କଦାପି ଗ୍ରହଣ କରିବ ନାହିଁ ବୋଲି କଡ଼ାକଡ଼ି ସୂଚନା ଜାରି କରିଛି। ଆଇନଗତ ଭାବରେ ଏହି ନୋଟ ପୁରାପୁରି ବନ୍ଦ ହୋଇଯିବ। ଏହା ପଛରେ କାରଣ ରହିଛି, ଯଥା କିଛି ମାସ ପୂର୍ବରୁ ଅଙ୍କେ ଅଙ୍କର ନୋଟ ଜମା ହେଉଥିଲା ଏବଂ ବ୍ଲାକ୍ ମନି ଭାବରେ ବ୍ୟବହାର ହେଉଥିବା ସୂଚନା କାରଣ ହୋଇପାରେ ବୋଲି ସନ୍ଦେହ ରହିଛି।